ଶୁଣନ୍ତୁ, ଆପଣ ମୋତେ ଗୋଟେ କଥା କହୁନାହାନ୍ତି, ଓଡ଼ିଶାରେ ଏମିତି ଶିକ୍ଷା କଥା ଦେଖାନ୍ତୁ, ନିଯୁକ୍ତି କଥା ଦେଖାନ୍ତୁ, ଆପଣ କେଉଁ ଜାଗାରେ ଗୋଟେ ବିକାଶ ପାଇବେ ନାହିଁ। ଏ ୟୁଥ୍ ମାନେ ଯେଉଁଦିନ 50,000 ପିଲା ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବେ, ନବୀନ ପଟ୍ଟନାୟକ ସରକାର ଟଳମଳ ହେବାଟା ଥୟ। ଆପଣ କେବେ ଶୁଣିଛନ୍ତି ଅନ୍ୟ କୌଣସି ଦେଶରେ ଗୋଟେ ଶିକ୍ଷକ, ଆପଣ ତ କହିଲେ ସେମାନେ ମଣିଷକୁ ତିଆରି କରନ୍ତି, ଶିକ୍ଷକମାନଙ୍କୁ ଠିକା କର୍ମଚାରୀ ହିସାବରେ ନେବା, ଠିକା ଶ୍ରମିକ, ଆପଣ ଏମିତି କେବେ ଶୁଣିଥିଲେ? ଏଇଟା ଓଡ଼ିଶାରେ ଚାଲିଛି ନା ନାହିଁ? ଠିକା ଶ୍ରମିକ ଯେଉଁମାନେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଫୁଲ୍ ଦରମା ପାଇବେ, 6-5 ବର୍ଷ ଯାଏଁ ଠିକା ଶ୍ରମିକ ଭାବରେ ସେ ଖଟିବେ। ଶୋଷଣ, ଓପନ୍ ଶୋଷଣ, ବିକାଶ, ବିକାଶ ହେଉଛି କାହାର ବିକାଶ ହେଉଛି କହିଲେ, ଯେମିତି 15 ଲକ୍ଷ ଟଙ୍କା ଦେଲେ ଚାକିରି କିଣିଲେ ସେଇମାନଙ୍କର ବିକାଶ ହେବ। ଏ ଯେଉଁମାନେ ସାଧାରଣ ଗରିବ ଘରର ପିଲା ନାହିଁ, ଯିଏ 15 ଲକ୍ଷ ଟଙ୍କା ଦେଇପାରିବେ ନାହିଁ ସେ ଚାକିରି ପାଇପାରିବେ, ତାଙ୍କର ବିକାଶ ହେଇପାରିବନି, ତାଙ୍କର ଯୋଗ୍ୟତା ନାହିଁ ବୋଲି ସରକାର କହୁଛନ୍ତି। ଆମେ ତ କହୁଛୁ, ଆମେ କହୁଛୁ ଆପଣଙ୍କର ଯେଉଁ ବୋର୍ଡର ମେମ୍ବର ଅଛନ୍ତି, ଶିକ୍ଷାମନ୍ତ୍ରୀ ଖୋଦ ଆସିକି ରାସ୍ତାରେ ବସନ୍ତୁ, ଆମ ପିଲା ବସିବେ, କ୍ୱେଶ୍ଚିନ୍ ଆନ୍ସର ହେବ, ଆମ ପିଲା ଜିତୁଛନ୍ତି କି ସେ ଜିତୁନି ଆମେ ଦେଖିବା ପାଇଁ ଚାହୁଁଛୁ, ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ। ଯେଉଁ ପିଲା ପାଇଛନ୍ତି ତାଙ୍କୁ ବି ଆପଣ ବସାନ୍ତୁ, ପିଲା ଯାହାର ପ୍ରମାଣ ରଖିଛନ୍ତି ଯେ ଯିଏ ଓଏସ୍ଟିଡ଼ିରେ 15 ମାର୍କ ରଖିଛି, ସିଏ ଆର ଏକ୍ସାମ୍ରେ ରଖିଦେଇଛି 150-146, ସେ ପିଲା କେମିତି ପାଇଛନ୍ତି? ସେ ପାଇଛନ୍ତି, ଭଲରେ ପାଇଛନ୍ତି। ସିବିଆଇ ତଦନ୍ତ କରିବାର ଅସୁବିଧା କୋଉଠି? ସିବିଆଇ କାହିଁ ଅଛି? ସିବିଆଇ କାହିଁ ଅଛି କହୁନାହାନ୍ତି ମୋତେ? ବିଲକୁଲ, ଯଦି ପିଲାଙ୍କର ଫ୍ୟୁଚର ଯଦି ବର୍ବାଦ ହବ ସେଠି ସିବିଆଇ ତଦନ୍ତ ହେଇପାରିବନି, କାହିଁ ଆଉ ହବ? ଖାଲି କୋଉ ତାଙ୍କ ନେତାକୁ କିଏ ବାଡ଼େଇଦେଲା ସେଇଥିପାଇଁ ସିବିଆଇ ତଦନ୍ତ ହବ? ପିଲାଙ୍କର ଜଷ୍ଟିସ ପାଇଁ ମଧ୍ୟ ହଉ, ଏଠି ଯଦି ଆଇନର ତନ୍ତ୍ର ଚାଲିଛି, ନବୀନ ତନ୍ତ୍ର ଚାଲି ନାହିଁ, ସେ ପ୍ରମାଣିତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ପିଲାଙ୍କୁ ଜଷ୍ଟିସ ଦିଅନ୍ତୁ। ମତେ ଆପଣ କହନ୍ତେ ପିଲା କାହିଁ ଯିବେ? ଆପଣ ସବୁ କଥା ପିଲାଙ୍କୁ କହିବେ, ପିଲା ପୋଲିସ ଷ୍ଟେସନ ଯିବେ, ପିଲା ହାଇକୋର୍ଟ ଯିବେ, ପିଲା ନାଇଁ ନାଇଁ ଆପଣ ଶୁଣନ୍ତୁ, ଗୋଟେ ପିଲାର ପେସେନ୍ସ, ପିଲାର ପେସେନ୍ସ ବୁଝନ୍ତୁ। ମୟୂରଭଞ୍ଜର ଗୋଟେ ପିଲା ସେ କୋଚିଂ ନେବା ପାଇଁ ଭୁବନେଶ୍ୱର ଆସିବ, ଏଠି ଘର ଭଡ଼ା ଦେଇ ରହିବ, ଏଠି ଯେଉଁ ଖର୍ଚ୍ଚ ଆପଣ ଦେଖୁଛନ୍ତି ତେଲ ଦର ଯେଉଁ ଭଳିଆ ହେଲାଣି, ସେ ପିଲା କଷ୍ଟ କରିବ, ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ତାକୁ କ'ଣ କୁହାହବ? ତୁ ବୋର୍ଡ ଅଫିସ ଯା, ସେ ପିଲା କଟକ ବୋର୍ଡ ଅଫିସ ଯିବ, ଭୁବନେଶ୍ୱର ଡିଏସି ଅଫିସକୁ ଯିବ, ସେଠି ପୁଣି କୁହାହବ ନା ଆମେ କିଛି କରିପାରିବେ, ମନ୍ତ୍ରୀ ପାଖକୁ ଯା, ସେ ପିଲା ମନ୍ତ୍ରୀ ପାଖକୁ ଯିବ, ସେ ପିଲା ମନ୍ତ୍ରୀ କହିବ ଆମେ ଆଜ୍ଞା କିଛି କରିବେ, ହାତ ଡାକି ଦେବେ, କୁଆଡ଼େ ଯିବ ପିଲା? କୋର୍ଟ ଯିବ। ଗୋଟେ ଶିକ୍ଷିତ ପିଲା ପାଇଁ ଏ ବ୍ୟବସ୍ଥାରେ କ'ଣ ଏଇ କଥାଟା ରହିଛି? ଆପଣ ମତେ କହିଲେ ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ। ଯୋଉ ଏନ୍ଇପି ଆସିଛି ନ୍ୟାସନାଲ ଏଜୁକେସନ ପଲିସିରେ ଖୁଲମ ଖୋଲା କୁହାଯାଇଛି ସରକାରୀ ଶିକ୍ଷାନୁଷ୍ଠାନ ରହିବ ନାହିଁ, ତେଣୁ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବେ। ଯେଉଁମାନେ ଯୋଗ୍ୟ ପିଲା, ଯେଉଁମାନେ ଟ୍ୟାଲେଣ୍ଟେଡ୍ ପିଲା, ସେ ପ୍ରାଇଭେଟ୍ ସ୍କୁଲକୁ ଯିବେ, ଏଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଜ୍ଞା ଚାଲିବ, ଆଉ କ୍ୟାପିଟାଲ ହାଇସ୍କୁଲ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜ୍ୟର ମୁଖ୍ୟରେ ଏ ରାଜ୍ୟର ଜନତା ମାନେ ବସାଇଛନ୍ତି, ଏ ରାଜ୍ୟର ଛାତ୍ର ଯୁବକ ମାନେ ବସାଇଛନ୍ତି, ଏଠାରେ ମୁଖ୍ୟମନ୍ତ୍ରୀ ନିରବ ଚେଷ୍ଟା ସାଜିଛନ୍ତି। ପରୀକ୍ଷା ପୂର୍ବରୁ ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପୂର୍ବରୁ ଏମାନଙ୍କୁ ଯେଉଁମାନେ ପଇସା ଦେଇଥିଲେ, ପରୀକ୍ଷାର୍ଥୀ ମାନେ ଯେଉଁମାନେ ପଇସା ଦେଇ ଚାକିରି ପାଇଁ ଆଶାରେ ଥିଲେ, ସେମାନଙ୍କୁ ସୁହାଇଲା ଭଳିଆ ତୃତୀୟ ପକ୍ଷ କମ୍ପ୍ୟୁଟର ପରିଚାଳନା କଲେ ଏ ପରୀକ୍ଷାକୁ। ଯେଉଁମାନେ ଉଚିତ ପ୍ରାର୍ଥୀ, ଯେଉଁମାନେ ପରୀକ୍ଷାର୍ଥୀ ଚାକିରି ପାଇଁ ହକଦାର ଅଛନ୍ତି, ସେମାନେ ଚାକିରିରୁ ବଞ୍ଚିତ ହେଇପାରିବେ। କିନ୍ତୁ ସରକାର କ'ଣ କଲେ? ପ୍ରମାଣ ଥାଇ, ଭିଡ଼ିଓ ଅଡିଓ ରେକର୍ଡିଂ ଥାଇ, ତାଙ୍କ ପ୍ରମାଣ ଥାଇ, ଏ ଯାଏଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କି ସମସ୍ତେ ଚୁପ୍ ହେଇ ବସିଛନ୍ତି। ପିଲା ଏଭଳି ଆସିବେ ଛୁପେଇ ଧାରଣ ବସିଯିବେ, କିନ୍ତୁ ଆମେ ଘଟଣାରୁ ଚପେଇ ଦେବୁ, ପୁଣି ଆଗାମୀ ଦିନ ଏଭଳିଆ ଦୁର୍ନୀତି କରି ଟଙ୍କା ନେଇ ଚାକିରି ଦେବୁ। କିନ୍ତୁ ଆଜି ସରକାରକୁ ଚେତେଇ ଦେବାକୁ ଚାହୁଁଛି, ଯେବେଠୁ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢେଇ କରିଛି, କେବଳ ଛାତ୍ରଛାତ୍ରୀମାନେ ହକ୍ ପାଇଁ ଲଢେଇ କରିଛି। ଯଦି ଆପଣ ଭାବୁଛନ୍ତି ଏଇଭଳି ଆନ୍ଦୋଳନ କରି ପିଲାମାନଙ୍କୁ ଚୁପ୍ କରାଇ ଦେବେ, ଘଟଣାକୁ ଚପେଇ ଦେବେ, ଏ ସରକାର ଭୁଲ କଥା, ଭୁଲ ନିଷ୍ପତ୍ତି, ଭୁଲ ଚିନ୍ତା କରୁଛନ୍ତି। ଆଜି ମୁଁ ସରକାରକୁ ଚେତଉଛି, ଯେଉଁ ଯେ ପରୀକ୍ଷାର୍ଥୀମାନଙ୍କୁ ନ୍ୟାୟ ମିଳିନାହିଁ, ପୁନର୍ବାର ପରୀକ୍ଷା ହେଇନାହିଁ, ଏବଂ ଯେଉଁମାନେ ପରୀକ୍ଷାର୍ଥୀମାନଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଇସ୍ତଫା ଦେଇନାହାନ୍ତି। ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, ଆପଣ ଶପଥ ଦଉଛି, ପ୍ରତିଶ୍ରୁତି ଦଉଛି, ଯୋଉ ଯାଏ ନ୍ୟାୟ ନାହିଁ ସେ ଯାଏ ଆପଣମାନଙ୍କ ପାଇଁ ଲଢେଇ କରୁଥିବ, ଶେଷ ନିଶ୍ୱାସ ଯାଏ ଲଢେଇ କରିବ, ଯୋଉ ଯାଏ ସରକାର ମୁଣ୍ଡ ନୁହେଁ ନାହାନ୍ତି, ପୁନର୍ବାର ପରୀକ୍ଷା କରିନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମର ସାଥ ଦିଅନ୍ତୁ, ନିଶ୍ଚିତ ଛାତ୍ର କଂଗ୍ରେସ ଆପଣମାନଙ୍କ ସହିତ ଅଛି, ଆଜିଠୁ ଲଢେଇ ଆରମ୍ଭ ହେଇଛି। ଯୋଉ ଯାଏ ସରକାର ମୁଣ୍ଡ ନୁହେଁ ନାହିଁ,
Apa manusia yang jauh sih?